ହ୍ୟାଲୋ ହାଇ ନମସ୍କାର, ମୁଁ ପ୍ରମିଳା ପୁଣି ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ, ଯାହାର ନାଁ ହେଉଛି ପ୍ରମିଳାସ ଓଡ଼ିଆ କୁକିଂ ଚ୍ୟାନେଲ୍। ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ଅଣ୍ଡାକୁ ନେଇକି ଗୋଟେ ରେସିପି ବନାଉଛି, ମୁଁ ସମସ୍ତଙ୍କ ସାଥିରେ ମୁଁ ସେୟାର କରୁଛି। ଦେଖନ୍ତୁ, ଏମିତି ଅଣ୍ଡା ନେଇଯିବେ, କିଛି କଟା ହେଇଥିବା ଆଳୁ, ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ। ଚାଲନ୍ତୁ, ଅଦା, ରସୁଣ, ଜିରା ଆଉ ରସୁଣ ନେଇ ଗୋଟେ ସୁନ୍ଦର ଭାବରେ ଗୋଟେ ପେଷ୍ଟ ବନେଇଦେବେ। ତାପରେ କଢ଼େଇରେ ତେଲ କିଛି ଦେଇକି ଆଳୁକୁ ବଢ଼ିଆ ସେ ଫ୍ରାଏ କରିନେବେ। ଆଳୁ ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ତାକୁ ବାହାର କରିନିଅନ୍ତୁ। ବାହାର କରି ନେଇକି ସେଇ କଢ଼େଇରେ ଚାଲନ୍ତୁ ଅଣ୍ଡାକୁ ଏମିତି ନେଇଯିବେ ଭାଙ୍ଗିକି, ତା ଦେହର ବାସ୍ ଟିକେ ହଳଦୀ, ଟିକେ ଲୁଣ ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବେ। ଏମିତି ବଢ଼ିଆ ସେ ଗୋଳେଇ ନେଇକି କଢ଼ାରେ ତେଲ ଦେଇକି, ତେଲ ଟିକେ ଗରମ ହେଇସାରିଲା ପରେ ଏମିତି ବଢ଼ିଆ ସେ ମୁଁ ଯେମିତି ଆମଲେଟ୍ଟାକୁ ଯେମିତି ପ୍ରୋସେସ୍ରେ ବନାଉଛି, ସେମିତିକା ବନେଇ ନେବେ। ବନେଇକି ତାକୁ ପୁରା 4 ପିସ୍ କରିନେବେ, ଏମିତି ମଝିରୁ କରିକି ତାକୁ ବଢ଼ିଆ ସେ ଟିକେ ଫ୍ରାଏ କରିଦେଇକିନା ତାକୁ ବାହାର କରିନେବେ। ଏମିତି ସବୁ ଆଉ ଯେତିକି ମାନେ ଅଣ୍ଡା ରହିଲା, ତାକୁ ସେମିତିକା ବନେଇ ନେବେ। ବନେଇ ସାରିକି ସେଇ କଢ଼ାରେ ତେଲ ଦେଇଦେବେ। ତେଲ ଟିକେ ଗରମ ହେଲା ପରେ କିଛି ଟମାଟର ଦେଇଦେବେ। ଟମାଟୋ ଟିକିଏ କୁକ୍ ହେଲା ପରେ ତାପରେ ଅଦା, ରସୁଣ, ଜିରାର, ପିଆଜର ଯେଉଁ ପେଷ୍ଟ ବନେଇଦେବେ, ସେଇଟାକୁ ଦେଇଦେବେ। ଦେଇକି ବଢ଼ିଆ ସେ କଷିବେ। ଟିକେ ହଳଦୀ, ଲୁଣ ଦେଇଦେବେ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଦେବେ। ଦେଇକି ଏମିତି ବଢ଼ିଆ ସେ କଷିବେ। କଷିକି ତା ଦେହରେ ଆଳୁ ପକାଇ ଦେଇକି, ପୁରା ଆଳୁ ପକାଇ ସାରିଲା ପରେ ତ ବଢ଼ିଆ ସେ କଷିବେ, ଯେମିତି ଏମିତି ମସଲାରୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ। ପୁରା ଏମିତି ବାହାରିଗଲା ପରେ ଯେଉଁ ଭାଜିକି ଅଣ୍ଡା ରଖିଥିବେ, ତାକୁ ଏମିତି ବଢ଼ିଆ ସେ ଦେଇ ଦେଇକି 5 ମିନିଟ୍ ପୁରା କଭର୍ କରିକି ଛାଡ଼ିଦେବେ। କଭର୍ କରିସାରିଲା ପରେ ଦେଖନ୍ତୁ।